ଭିତରେ କେବଳ ରାହୁଲ ଭାଇ ହିଁ ଜଣେ ମାନେ କୋଇଲା ଖଣି ଭିତରେ ଜଣେ ହୀରା ଥିଲେ, ଯୋଉଟା କି ମାନେ ସ୍ତ୍ରୀ ପାଖରୁ ପଦେ ଶୁଣୁଥିଲେ, ବାପା ମା ପାଖରୁ ଶୁଣୁଥିଲେ, ଭଉଣୀ ପାଖରୁ ଶୁଣୁଥିଲେ, ସମସ୍ତଙ୍କ ପାଖରୁ ମାନେ ଛି ଛାକର ଶୁଣିକି ସେ ସମସ୍ତଙ୍କୁ ମ୍ୟାନେଜ କରି ଆଡଜଷ୍ଟ କରି ଚାଲିଥିଲେ। ଯେତେବେଳେ ଆଜି ସେ ଦୁନିଆରେ ଚାଲି ଯାଇଛନ୍ତି, ତାଙ୍କର ସବୁ କିଛି ଛିନଛତ୍ର ହେଇଯାଇଛି। ନମସ୍କାର। ନମସ୍କାର। ପୁଣି ଆଉ ଗୋଟିଏ ଭିଡିଓକୁ ଆପଣ ମାନଙ୍କୁ ସ୍ୱାଗତ କରୁଛୁ। ସେ ଆଉ କେହି ନୁହନ୍ତି, ରାହୁଲ କୃଷ୍ଣା ଦିଦି। କୃଷ୍ଣା ଦିଦି, ଅତି ଚର୍ଚ୍ଚିତ ଚେହେରା, ରାହୁଲ ବାବୁଙ୍କ ସ୍ତ୍ରୀ ଓରଫ ୱାଇଫ କୃଷ୍ଣା ଦିଦି। ସେ ଏବେ ଶାଶୁଘରକୁ ଛାଡି ବାପ ଘରେ ରହୁଛନ୍ତି। କାହାଣୀ ଲମ୍ବି ଲମ୍ବି ଯାଉଛି। ତା ଭିତରେ କଣ ହଉଛି? କୃଷ୍ଣା ଦିଦି ବାଡେଇ ପକେଇଛନ୍ତି, ଶାଶୁ ଶ୍ୱଶୁରଙ୍କ ତଡା ଖାଇଛନ୍ତି। ଏଇ ହଉଛି ଟପିକ। ଦେଖନ୍ତୁ, ରାହୁଲ ଭାଇ ମରିବାର କିଛି ଦିନ ଗଲାଣି, ମାନେ ସିଏ ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ କି ତାଙ୍କ ଘରେ ଏପର୍ଯ୍ୟନ୍ତ ତାଙ୍କର ଝଡ ଥମୁ ନାହିଁ ଟୋଟାଲି। ଏବେ ତୃଷ୍ଣା ଦିଦି ଯାଇକି ତାଙ୍କର ମାନେ କେସ୍ ଆଲିଗେସନ ଲଗେଇଛନ୍ତି। କେସ୍ ଯାଇ କରିଛନ୍ତି କୋଉଠି ନା ମହିଳା କମିଶନରେ କରିଛନ୍ତି। କଣ ନା ତାଙ୍କ ରାହୁଲଙ୍କର ଯେତିକି ମାନେ ସମ୍ପତ୍ତି ସେ ପାଇବା ପାଇଁ ହକଦାର, ସେ ସମ୍ପତ୍ତି ସବୁ କାଳେ ତାଙ୍କ ଶାଶୁ ଶ୍ୱଶୁର ତାଙ୍କ ଝିଅ ନାଁରେ, ମାନେ ତାଙ୍କ ନଣନ୍ଦ ନାଁକୁ କାଳେ ଗିଫ୍ଟେଡ କରିଦେଇଛନ୍ତି। ଏଇଟା କଣ ଜରୁରତ ଥିଲା ଏତେ ଶୀଘ୍ର କରିବା? ନା ୟା ପଛରେ କିଛି ଷଡଯନ୍ତ୍ର ଅଛି? ଷଡଯନ୍ତ୍ର ତ ନିହାତି ଥିବ। ନିହାତି ଷଡଯନ୍ତ୍ର ଅଛି। ଦେଖନ୍ତୁ, ପୁଅ ମରିବାର 3 ମାସ ହେଇ ହେଇନାହିଁ, ବୋହୂକୁ ଘରୁ ତଡ଼ିଦେଲେ। ବୋହୂକୁ ଘରୁ ତଡ଼ିଲେ, ତାଙ୍କର ସୁନା ରୂପା ଯାହା ଥିଲା ତାକୁ ବି ବିକ୍ରି କରିଦେଲେ, ସେ ସବୁ ବି ମିଳୁନାହିଁ। ତାପରେ କିଛି ଦିନ ହେଇଛି, ବର୍ତ୍ତମାନ କେସ୍ ଏପର୍ଯ୍ୟନ୍ତ ଝଡ ଥମି ନାହିଁ, ସାଙ୍ଗେ ସାଙ୍ଗେ ଝିଅ ନାଁକୁ ସବୁ ଟ୍ରାନ୍ସଫର। ଆଉ ତାଙ୍କ ଶାଶୁ ଶ୍ୱଶୁର ମାନିବାକୁ ପଡିବ, ବଡ ନମସ୍କାର ପକେଇବାକୁ ପଡିବ। କାହିଁକି ଏଠି ପୁଅ ନ୍ୟାୟ ଏପର୍ଯ୍ୟନ୍ତ ପାଇନାହିଁ, କିନ୍ତୁ ଏଠି ସମ୍ପତ୍ତି ପାଇଁ ଲାଗିଗଲାଣି। ଯାହା କୁହନ୍ତି, ଦୁନିଆରେ ଭାଇ କେହି ନୁହଁ କାହାର। ଏଠି ଲାଗିଗଲାଣି, ଏଠି ଗୁଟି ଚଲେଇ ସାରିଲାଣି ନଣଦ ଭାଉଜ ବିରୋଧରେ। ଭାଉଜ କେମିତି ତଡା ଖାଇ ଖାଇଯାଇ ବାପ ଘରେ ରହିବ ଆଉ ତା ନାଁରେ ସମ୍ପତ୍ତି ହବ। ବାପା ମା ସତରେ ଝିଅ ନାଁରେ ସମ୍ପତ୍ତି ଶେଷକୁ କରିଦେଲେ। ଦେଖନ୍ତୁ, ଯେହେତୁ ତାଙ୍କ ସ୍ୱାମୀ ମରି ଯାଇଛନ୍ତି, ତାଙ୍କ ସ୍ତ୍ରୀର ଆକ୍ଚୁଆଲି ଅଧିକାର ଅଛି, ସେଠି ଅଧିକାର ଅଛି, କିନ୍ତୁ ସେ ଚାହୁଁନାହାନ୍ତି ଆପଣ ମାନଙ୍କର ସମ୍ପତ୍ତି। ସେ ଟଙ୍କାଟେ ବି ନେବା ପାଇଁ ଚାହୁଁନାହାନ୍ତି। ସେ କେବଳ ତାଙ୍କ ନିଜ ନେଇଥିବା ଜିନିଷ, ତାଙ୍କ ନେଇଥିବା ସୁନା ରୂପା ହିଁ ସେ ଖୋଜୁଥିଲେ। କିନ୍ତୁ କାଳେ ସେ ଖୋଜିବେ କି କାଳେ ନେଇଯିବେ ବୋଲି ସାଙ୍ଗେ ସାଙ୍ଗେ ଆଗେ ଝିଅ ନାଁକୁ ସବୁ ଟ୍ରାନ୍ସଫର। ଆଉ ସବୁଠୁ ବଡ କଥା ହେଲା, ରାହୁଲଙ୍କ କେସ୍ କୁ ଲଢିବା ପାଇଁ ଯୋଉ ବାପା ମା କତିରେ ପଇସା ନଥିଲା, ଆଜି 13-14 ଲକ୍ଷ ଦେଇକି ତାଙ୍କ ସମ୍ପତ୍ତିକୁ ଟ୍ରାନ୍ସଫର କରିଛନ୍ତି ତାଙ୍କ ଝିଅଙ୍କ ନାଁରେ। ସବୁଠାରୁ ଏଇଟା ହିଁ ମାନେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଯୋଉ ବାପା ମା କାଲି କହୁଥିଲେ କି ତୃଷ୍ଣାଙ୍କର ସୁନା ସବୁ ବିକ୍ରି କରି କେସ୍ ଲଢିବା ପାଇଁ, ଆଜି ଯେତେବେଳେ ଝିଅ ନାଁକୁ ଟ୍ରାନ୍ସଫର କରିବା ପାଇଁ 11 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଆପଣ କୋଉଠୁ ଆଣିଲେ? ତାମାନେ ଜଣା ପଡିଗଲା, ଆପଣ ଯଦି ବି ଆପଣଙ୍କ ପାଖରେ ପଇସା ଥିଲା ଲଢୁନ, ତାମାନେ ଜଣା ପଡିଗଲା ଆପଣ ପୁଅକୁ ଭଲ ପାଉନଥିଲେ। ଏଇଠି ଯାଇକି ତୃଷ୍ଣା ଦିଦି ଏ ଯୋଉ କେସ୍ କରିଛନ୍ତି, ବହୁତ ଠିକ କରିଛନ୍ତି ଆଉ ତାଙ୍କୁ ନିହାତି ଭାବରେ ନ୍ୟାୟ ମିଳୁ ଆଉ ଏ ଜିନିଷଟା ଭଲ ଭାବରେ ତଦନ୍ତ କରାଯାଉ। ଆଉ ତଦନ୍ତ ତ ନିଶ୍ଚିତ ଭଲ ଭାବରେ କରିବା ଦରକାର, ସେ ନ୍ୟାୟ ପାଇବା ଦରକାର ନିଶ୍ଚିତ ଭାବରେ। ଆଉ ଏଠି ଗୋଟେ ଚିନ୍ତା କର, ରାହୁଲ ବାପାଙ୍କୁ ମାନିବାକୁ ପଡିବ ତାଙ୍କର ସେ ମାନସିକତାକୁ। ଗୋଟେ ଅସହାୟ ଝିଅ, ପାଖରେ କେହି ନାହାନ୍ତି, ସ୍ୱାମୀ 3 ମାସ ଭିତରେ ଏ ଦୁନିଆ ଛାଡି ଚାଲି ଯାଉଛି। ସେଇଠି ସହାୟତାର ହାତ ବାହାର ଲୋକ ବଢୁଛନ୍ତି, କିନ୍ତୁ ଏଠି ଶାଶୁ ଶ୍ୱଶୁର ହାତ ବଢୁନାହାନ୍ତି। ମାନିବାକୁ ପଡିବ ଆପଣ ମାନଙ୍କର ସେ ମାନସିକତାକୁ ଆଉ ଆପଣ ମାନଙ୍କର ମାନବିକତାକୁ। ଆଉ ଆସିକି ତାଙ୍କ ଶାଶୁ ଦୁନିଆ କଥା କହିଦଉଛନ୍ତି, ଏଟା ମିଛ କହୁଛି, ଏଟା ସତ କହୁଛି। ଆରେ, ତମେ ବୟସ୍କ ଲୋକ ଅନୁସାରେ ତମେ କୋଉଟା କେତେ ସତ କହୁଛ? ତମର ଆଉ ନାହିଁ, ତମକୁ ଶ୍ମଶାନ ଡାକିଲାଣି, ଆଉ କଣ କହିବି? ତଥାପି ତମେ ଏମିତି ଲୋଭ କାହିଁ? କିଛି ଭଲ କାମ କର। କୃଷ୍ଣା ଦିଦି, ଶାଶୁ ଶ୍ୱଶୁର କହୁଛି, ଦୁନିଆରେ କିଛି ଭଲ କାମ କର, ଆଟଲିଷ୍ଟ ମରା ପରେ, ମଲା ପରେ ତମକୁ ଭଲ ତ କହିବେ। ଦେଖନ୍ତୁ, ଆକ୍ଚୁଆଲି ତାଙ୍କ ଦି ପରିବାର ଭିତରେ ଯେତେ ସବୁ ମାନେ ଯାହା ଚାଲିଛି ଏବେ, କେବଳ ଆକ୍ଚୁଆଲି କହିବାକୁ ଗଲେ ତାଙ୍କ ଦି ପରିବାର, ସେ ତୃଷ୍ଣା ଦିଦି ହୁଅନ୍ତୁ କି ତାଙ୍କ ଘରର ବାପା ମା, ତାଙ୍କ ନଣନ୍ଦ ନଣଦେଇ ହୁଅନ୍ତୁ, ତାଙ୍କ ଭିତରେ କେବଳ ରାହୁଲ ଭାଇ ହିଁ ଜଣେ ମାନେ କୋଇଲା ଖଣି ଭିତରେ ଜଣେ ହୀରା ଥିଲେ, ଯୋଉଟା କି ମାନେ ସ୍ତ୍ରୀ ପାଖରୁ ପଦେ ଶୁଣୁଥିଲେ, ବାପା ମା ପାଖରୁ ଶୁଣୁଥିଲେ, ଭଉଣୀ ପାଖରୁ ଶୁଣୁଥିଲେ, ସମସ୍ତଙ୍କ ପାଖରୁ ମାନେ ଛି ଛାକର ଶୁଣିକି ସେ ସମସ୍ତଙ୍କୁ ମ୍ୟାନେଜ କରି ଆଡଜଷ୍ଟ କରି ଚାଲିଥିଲେ। ଯେତେବେଳେ ଆଜି ସେ ଦୁନିଆରେ ଚାଲି ଯାଇଛନ୍ତି, ତାଙ୍କର ସବୁ କିଛି ଛିନଛତ୍ର ହେଇଯାଇଛି। ଏଇଟା କିନ୍ତୁ ବାସ୍ତବିକ ଗୋଟେ ବଢିଆ କଥା କହିଲ। ଏଇଟା ବାସ୍ତବିକ ଘଟଣା। କାରଣ ଯେତେବେଳେ ପୁଅ ଲଭ୍ କରି ମ୍ୟାରେଜ କରେ, ଭଉଣୀ କହୁଥିବ ତ ସ୍ତ୍ରୀ କାହିଁ ଦଉଛୁ, ସ୍ତ୍ରୀ କହୁଥିବ ଭଉଣୀ କାହିଁ ଦେଲୁ। କିନ୍ତୁ ଏଠି ପୁଅଟେ କଣ ହବ ନା ଜଳି ଜଳି ମରିବ ସେ। ସେଥିରେ ବି ରାହୁଲ ବାବୁ କଣ କରୁଥିଲେ ନା ନିଜକୁ କମ୍ପ୍ରମାଇଜ କରିକି ଏଠି ବାପା ପରିବାରରୁ ଦେଖୁଥିଲେ, ଏଠି ସ୍ତ୍ରୀକୁ ମଧ୍ୟ ଦେଖୁଥିଲେ। ସେ କେତେ କଷ୍ଟ ପାଉଥିବେ, ଆପଣ ମାନେ ସେଇଟା ଚିନ୍ତା କରିବେ। ଆଉ ରାହୁଲ ଭାଇକି ମଧ୍ୟ ନ୍ୟାୟ ନିହାତି ମିଳିବା ଆବଶ୍ୟକ। ଯୋଉ ପୁଅ ଦିନେ ବଞ୍ଚିଥିଲା, ଘର ସମ୍ଭାଳୁଥିଲା, ପରିବାର ସମ୍ଭାଳୁଥିଲା, ବିଜନେସ ସମ୍ଭାଳୁଥିଲା, ତାକୁ ଭଲ କହୁଥିଲେ, ଯେତେବେଳେ ସେ ଦୁନିଆରେ ନାହିଁ, ତାକୁ ମଦୁଆ ବୋଲି ଆଖ୍ୟା ଦଉଛନ୍ତି କିଏ ନା ରାହୁଲ ବାବୁଙ୍କର ବାପା ମା। ତେଣୁକରି ଏ ଭିଡିଓ ମାଧ୍ୟମରେ ଆମେ ଗୋଟିଏ ଜିନିଷ କହିବୁ କି ଯୋଉ ବର୍ତ୍ତମାନ ତ ମାନେ ଝିଅକୁ ସମ୍ପତ୍ତି ମିଳିଗଲା, ଝିଅ ଯୋଉଟା ଚାହୁଁଥିଲା ହୁଏତ ତାକୁ ବୋଧେ ସେଇଟା ମିଳିଗଲା, କିନ୍ତୁ ରାହୁଲ ଭାଇ ଯୋଉଟା ଚାହୁଁଥିଲେ ତାକୁ ମିଳି ପାରିଲା ନାହିଁ। ଆଉ ଯୋଉ ଝିଅଟି ତା ହାତ ଧରିକି ସେ ଘରକୁ ଯାଇଥିଲା ବୋହୂ ହେଇକି, ତା ଜୀବନରେ ଯୋଉ ଝଡ ଆସିଛି, ଯୋଉ ମରିଯାଇଥିବା ଲୋକଟିକୁ ନ୍ୟାୟ ମିଳୁ, ଆଉ ଯୋଉ ଝିଅଟି ବର୍ତ୍ତମାନ ତା ସ୍ୱାମୀ ନ୍ୟାୟ ପାଉ ବୋଲି ଲଢୁଛି, ତାକୁ ନ୍ୟାୟ ମିଳୁ, ଆଉ ସେ ଝିଅଟିକୁ ବି ମଧ୍ୟ ନ୍ୟାୟ ମିଳୁ। ଆଉ ତାଙ୍କ ନଣନ୍ଦ ନଣନ୍ଦ ଯୋଉଟା ଚାହୁଁଥିଲେ ତାଙ୍କୁ ଅଲରେଡି ମିଳି ସାରିଲାଣି। ମିଳିଗଲା ନୁହେଁ, ଏବେ ନଣନ୍ଦ ନଣନ୍ଦ ତ ମିଳି ତ ଗଲା, କିନ୍ତୁ ଏବେ ଠାରୁ ଯାତ୍ରା ଆରମ୍ଭ ହେଲା, ମାନେ ଖେଳ ଷ୍ଟାର୍ଟ ହେଲା। ଏବେ ନାଟକ ଜଳିବ କଣ? ଝିଅ ଆଉ ବାପା ମାର। ନଣନ୍ଦ ନଣନ୍ଦ ନେଇଗଲେ, ବାପା ମା ପାଖରେ ଆଉ କିଛି ନାହିଁ। ଏ ବୁଢା ବୁଢୀ ଦି ଜଣଙ୍କ ମନେ ରଖନ୍ତୁ, ଆପଣଙ୍କୁ ଖାଇବାକୁ ମିଳିବ କି ନାହିଁ ଭାବନ୍ତୁ। ଯୋଉ ଝିଅ ଶାଶୁ ଶ୍ୱଶୁରକୁ ଛାଡି ଆସି ବାପ ଘରେ ରହେ, ଆଉ ବାପ ଘରେ ରହିକି ମୁରବି ଦେଖାଏ, ସେମିତିଆକୁ କଣ ଆଜ୍ଞା, ମୁରବି ଦେଖେଇକି ପୁଣି ସମ୍ପତ୍ତି ନେଇଯାଏ, ଆଉ କଣ ଆଜ୍ଞା କହିବି? ଆଜି ପାଇଁ ଭିଡିଓଟି ଏତିକି। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ।